ସୋ ଆମେ ଡେଡିକେଟେଡଲି କରିବା ନିଶ୍ଚିତ ଭାବରେ ସଫଳତା ତ ପାଇବା ଏହା ଆମ ଡେଷ୍ଟିନି ହୋଇଥାଇପାରେ କି ନଥାଇପାରେ ତ ଏହା ହିଁ କହିବି ଆଉ ସମସ୍ତଙ୍କର ଗୋଟେ ରିକ୍ୱେଷ୍ଟ ଅଛି କିନ୍ତୁ ମୁଁ ପିଣ୍ଡାନମଟା ଗାଇବିନି ଯେହେତୁ ଆମେ ଗୋଟେ କିଛି କିଛି ଯେତେ ବି ଯେତେ ଜଣ ବି ଆସୁଛୁ କିଛି କିଛି କାମ କରୁଛୁ ଷ୍ଟୁଡେଣ୍ଟ ହଉ କି କିଛି ସର୍ଭିସ୍ କରୁଛୁ ସର୍ଭିସ୍ କରିକି ଯେପରି ଆମ ନିଜର ମାତୃଭାଷାକୁ ଭୁଲି ପାରିବା ନାହିଁ ସେଥି ନିମନ୍ତେ ବି ମୁଁ ଗୋଟେ ଗୀତ ବନେଇଛି କେରି ଡାଲେ ପୁଅ ତ ମୁଁ ଚାହିଁବି ସେ ଗୀତରେ ଗାଇବି ହ୍ୟାଲୋ ସରାଗଜନ ଗଣାଲିଙ୍ଗି ଗଣାଲ ମଗସାଲି ସରାବିର ମସଲି ବଢ଼ିଲି ସାଲି ସରଗ ଜଙ୍ଗଡ଼ାଲିଙ୍ଗ ସରଗ ଜଙ୍ଗଡ଼ାଲିଙ୍ଗ ସକିରି ମରତେଲି ବନୁଟି ମରତେଲି ସରବିରମ୍ମା ରସୁଲି।